ଆମର ଯେଉଁ ନୂଆ ନିୟମ ଆସିଛି, ତେଣୁକରି ସେଇଟା ଘଣ୍ଟାକୁ ଘଣ୍ଟାକୁ ଦେଲା ମାନେ ଆମେ ଗୋଟେ ମାର୍କେଟିଂ ପାଇଁ ଆସୁଛୁ, ଆସିଲେ କ'ଣ ଗୋଟେ ଜାଗାରେ ଆମର ଜିନିଷ ଚୁଜ୍ ହେଉନି, ଆମେ ପାଞ୍ଚ ଜାଗାକୁ ଯାଉଛୁ, ପାଞ୍ଚ ଜାଗାରେ ଗଲେ ଗୋଟେ ଜାଗାରୁ ଆମେ ଜିନିଷ କିଣିବୁ, ପାଞ୍ଚ ଜାଗାରେ ଆମେ ପାର୍କିଂ ଫିସ୍ ଯଦି 20-20 ଦେବୁ ତ 100 ଟଙ୍କା ହୋଇଗଲା ଆମର, ଆଉ ଜିନିଷଟା ଆମେ 100-200 ଟଙ୍କାରେ କିଣିବୁ ସେଥିରେ ଆମକୁ କେତେ ପଡ଼ିଗଲା। ତେଣୁକରି ସିଏ ଗୋଟେ ନିୟମ କରିବା କଥା ଯେ ଘଣ୍ଟାଏ କି 2 ଘଣ୍ଟା ଯାହା ବି ହେଉ, ଗୋଟେ ଜାଗାରେ ଯଦି ପାର୍କିଂ ରିସିପ୍ଟ ଦେଖେଇବ ସେ ଘଣ୍ଟାଟା 4 ଜାଗା ଗଲେ ବି ସେଇ 4 ଜାଗାରୁ ଆଉ ନେବା କଥା ନୁହେଁ, 3 ଜାଗାରୁ ଆଉ ନେବା କଥା ନୁହେଁ। ତେଣୁକରି ଯେହେତୁ ପାର୍କିଂ ଆମେ ଘଣ୍ଟାଏ କି 2 ଘଣ୍ଟା ପାଇଁ ଗୋଟେ ମିନିମମ୍ ରେଟ୍ ରଖିଛନ୍ତି, 2 ଘଣ୍ଟା ପାଇଁ ତ ରଖିଛନ୍ତି, ଏକ୍ସେସ୍ ରଖିଛନ୍ତି, ଦେନ୍ ଆମେ ଘଣ୍ଟାଏ 2 ଘଣ୍ଟା ଭିତରେ 5 ଜାଗାକୁ ଗଲୁ। 5 ଜାଗାକୁ ଗଲେ କ'ଣ, 5 ଜାଗାରେ ଆମେ 5ଟା ଟିକେଟ୍ କାଟିବୁ, ତେଣୁ 5 ଜାଗା ହେଲେ ତ ଆମେ 150-150 ସେଇଠି ପାର୍କିଂ ଦେଇଦେଲୁ, ଆମେ ଜିନିଷ ତ 200 ଟଙ୍କାରେ କିଣିବୁନୁ। ତେଣୁ ଆମକୁ ଗୋଟା କ'ଣ, ଗୋଟା କରୋନା ଟାଇମ୍ରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଏଇ ଜିନିଷ। ଆଉ ଯେଉଁମାନେ ବି ଟିକେଟ୍ କଲେକ୍ସନ୍ କରୁଛନ୍ତି ସେମାନେ ବି ବ୍ୟବହାର ପତ୍ର ବି ଠିକ୍ ରଖୁନାହାନ୍ତି, ବେଳେବେଳେ ଆମେ 5 ମିନିଟ୍ ଏଇଠୁ ଆସୁ କହିଲେ ବି ଆପଣ ଆମେ ପଇସା ଦିଅନ୍ତୁ ବୋଲି କହୁଛନ୍ତି। ତେଣୁକରି ଜିନିଷଟା ହେଉଛି କ'ଣ, ସେଇଟା ବି କରିବା ଦରକାର ଯେ ତୁମେ ଗୋଟେ ଜିନିଷ ଗୋଟେ ସିମ୍ପାଥିକ ଦୃଷ୍ଟିରୁ ଗୋଟେ ମୁଁ ଏଇଠି ଗାଡ଼ିଟା ପାର୍କିଂ କଲି, ଏଇଠି ଗୋଟେ ପାନେଟ ଧରିକି ଆସିବି 20 ଟଙ୍କା ଦେବି, ସେଇଟା ତ ସେଇ ପାର୍କିଂ ଯେ ସେଇ ଜାଗାରେ ସ୍ପଟ୍ ତ ଅଛି ସେଇଟା ବି ସେଇଟା ଚିନ୍ତା କରିବା ଦରକାର ଯେ ଏ ଲୋକଟା କେତେ ଟାଇମ୍ ଗାଡ଼ି ରଖିଲା, ବୁଝିପାରିଲେ ନା ନାହିଁ, ସେଇଟା ବି ଚିନ୍ତା କରିବା ଦରକାର ନା ନାହିଁ। ଦେଖନ୍ତୁ ବର୍ତ୍ତମାନ ଯେଉଁ ପାର୍କିଂ କରିଛନ୍ତି ଆମର ଏଠି କଷ୍ଟମର ଆସୁଛନ୍ତି, ସେମାନେ ବି ଆସି କହୁଛନ୍ତି କାଲି କିଛି ନଥିଲା ଆଜି ହଠାତ୍ ପାର୍କିଂ, ଯେମିତି ଗୋଟେ 5 ଟଙ୍କା 10 ଟଙ୍କା ଘଣ୍ଟା ପିଛା ନେଉଛନ୍ତି, ଆମର ଯେମିତି ବାଇକ୍ ଗୁଡ଼ାକ ରହୁଛି ବାଇକ୍ ପାଇଁ ସେମାନେ ବି ଆମ ଷ୍ଟାଫ୍ ବି ଏଠି ସେଠି ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛନ୍ତି, ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ମାସକୁ ଆପଣଙ୍କର 300-600 ଟଙ୍କା ଦରକାର, ଆମର ରୋଜଗାର କେତେ ଆମେ 300-600 ଟଙ୍କା ଦେବୁ, ଆମେ ତ ଏଠି ନ ଆସିଲେ ଆମର ସେମିତି କିଛି ରୋଜଗାର ନାହିଁ। ଆଉ ତ ସେଇ ହିସାବରେ କଷ୍ଟମର ବି ପ୍ରୋବ୍ଲେମ୍ ହେଉଛି, ତାପରେ ହଠାତ୍ ଗୋଟେ ସ୍ମାର୍ଟ ସିଟି ମନା ନାହିଁ, କିନ୍ତୁ ଅଲଗା ଷ୍ଟେଟ୍ରେ ଦେଖନ୍ତୁ ଆପଣ ପାର୍କିଂ ଫିସ୍ ନାହିଁ, ପାର୍କିଂ ଫିସ୍ ଟୋଟାଲ୍ ନାହିଁ ଅଲଗା ଷ୍ଟେଟ୍ ଯିବେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କିଛି ନଥିଲା, ତାପରେ ଗଭର୍ଣ୍ଣମେଣ୍ଟ ବି ଆଗରୁ ଡିକ୍ଲେୟର କରିଥିଲା ଯେ ପାର୍କିଂ କିଛି ନେବେନି, କିନ୍ତୁ ବର୍ତ୍ତମାନ ହଠାତ୍ ଯେଉଁ ଇଏ ହେଇଗଲା ବେଳକୁ କଷ୍ଟମର ଦେଖନ୍ତୁ କରୋନା ସମୟରେ ଯାହା ଲୋକଙ୍କର ରୋଜଗାର ନାହିଁ, 5 ଟଙ୍କା ହେଉ କି 10 ଟଙ୍କା ହେଉ ସେମାନେ କେମିତି ଦେବେ, ଏଇଟା ଯାହା ହେଲେ ବି ଲୋକଙ୍କ ଉପରେ ଗୋଟେ ଫରକ ପଡ଼ିବ ନା। ଯେତେବେଳେ ଆପଣଙ୍କର ଆମଠାରୁ ନେଉଥିଲେ 5 ଟଙ୍କା ନେଉଥିଲେ, ଏବେ କହୁଛନ୍ତି 10 ଟଙ୍କା, ବାଇକ୍ କାର୍କୁ ନେଉଥିଲେ 10 ଟଙ୍କା, କାର୍ କହିଲାଣି 25 ଟଙ୍କା, ଯାହାର ଗୋଟେ ମିନିଟ୍ର କାମ ତାକୁ କହୁଛନ୍ତି ସାଙ୍ଗେ ସାଙ୍ଗେ 20 ଟଙ୍କା ଦିଅ, ଯେତେ ଘଣ୍ଟା ରଖିବେ ସେତେ 2 ଘଣ୍ଟା ଲେଖା 25-25 ଟଙ୍କା ବଢ଼ିବ, ଜଣେ ଲୋକ 8 ଘଣ୍ଟା ରହିଲା ମାନେ ସେ ତା'ର 150-200 ଟଙ୍କା ଦେବ, ତାହେଲେ ଏମିତି ତା'ର କେତେ ଇନକମ୍ ଯେ ଖାଲି ପାର୍କିଂ ଦେଇକି ଘରକୁ ସେମିତି ଯିବ ନା ଆଉ କିଛି କରିବ, ଏଇଟା ହେଉଛି ତକଲିଫ। ହଁ ପାର୍କିଂ ଫିସ୍ ତ ବଢ଼େଇଦେଲେ ଠିକ୍ ଅଛି, ବଟ୍ ଏହାଦ୍ୱାରା ନିରୀହ ପବ୍ଲିକ୍ ବେଶୀ ସଫାରେ ହେବେ, ଯେଉଁମାନେ ନିରୀହ ଯେଉଁମାନଙ୍କର ଇଏ ନୁହେଁ ସେମାନେ ସଫାରେ, ବଟ୍ ଯେଉଁମାନଙ୍କର ବ୍ଲାକ୍ ମନି ଅଛି ଦେ ୱିଲ୍ ନଟ୍ ବି ସଫର। ବହୁତ ବହୁତ ସଫିସିଏଣ୍ଟ ମୁଁ ନ୍ୟୁଜ୍ ପେପର୍ରେ ଯାହା ଦେଖିଲି ସଫିସିଏଣ୍ଟଲି ବଢ଼େଇ ଦେଇଛନ୍ତି, ଯେଉଁଟାକି ପବ୍ଲିକ୍କୁ ନିଶ୍ଚୟ ସଫର ବହୁତ ବାଧିଯିବ, ମିଡ଼ିୟମ୍ କ୍ଲାସ୍ ଯେଉଁମାନେ ନିଶ୍ଚିତ ସେମାନଙ୍କୁ ବାଧିବ। ଆଜ୍ଞା କରୋନାରେ ତ ସବୁ ହରେଇ ସାରିଛନ୍ତି, ତାପରେ ପୁଣି ଗାଡ଼ି ଖଣ୍ଡେ ଆଣିଲେ କେଉଁଠି ରଖିବେ, ଯଦି ରଖିବେ ଏତେ ହାଇଲି ଚାର୍ଜ ଦେବାଟା କଷ୍ଟ ହୋଇଯିବ, ସବୁ ପେଟ୍ରୋଲ ତ ଛାଡ଼ି ଦିଅନ୍ତୁ, ପେଟ୍ରୋଲ ନା ଧରିଲେ ପଇସା ଲାଗୁଛି, ଆଉ ବୋଧେ କିଛି ଦିନ ପରେ 100 ପାର ହୋଇଯିବ, ତେଣୁ ସରକାରଙ୍କର ଏଇଟା ଉଚିତ ହେଲାନି ମୋ ମତରେ। ପାର୍କିଂ ଫିସ୍ ବଢ଼େଇବାର କିଛି ସମ୍ପର୍କ ନାହିଁ, ତା ସହ କିଛି ସଜେସନ୍ କରିକି କରିବା କଥା, ଆମେ ବ୍ୟାଙ୍କ ଆସିଲୁ 5 ମିନିଟ୍ ଖାଲି ଡିପୋଜିଟ୍, ସେଥିପାଇଁ ଆମେ 10 ମିନିଟ୍ ପାଇଁ 5 ଟଙ୍କା ଦେବୁ, ପର୍ ଡେ ଡିପୋଜିଟ୍ ହେବ ସେଥିପାଇଁ ଆମେ 5 ଟଙ୍କା ଦେବୁ, ତାପରେ ରାସ୍ତା ତ ସବୁଆଡ଼େ ଜୋର ଦେଖିଲେ ଗାଡ଼ି ପୁରା ଫୁଲ୍, ପାର୍କିଂ ବି ଲୋକ କରିବାରେ ପାର୍କିଂ ସ୍ପେସ୍ ଦରକାର, ଆଗେ BMC ପାର୍କିଂ ସ୍ପେସ୍ ରଖିକି ତାପରେ ପାର୍କିଂ ଫିସ୍ ଲାଗୁ କରିବା କଥା, ତାପରେ କରିଦେଇଛି ପ୍ରତି 2 ଘଣ୍ଟାରେ ଏକ୍ସଟ୍ରା ଲାଗିଲେ ଆପଣ କେତେ 12% ନା କ'ଣ 20% କରିଛନ୍ତି, ସେଇଟା ବି ଲୋକଙ୍କୁ ବହୁତ ବାଧିବ, ସାଧାରଣ ଲୋକ ସାଙ୍ଗେ ସାଙ୍ଗେ ଯିବେ ଗୋଟେ ଯେକୌଣସି କାମରେ 5 ମିନିଟ୍ କାହିଁ, ସିଏ ଆସିବ 5 ଟଙ୍କା ଦେବ ଡେଲି, ଏଗୁଡ଼ା ଅନେସେସରି ଖାଲି BMC ସାଧାରଣ ଲୋକଙ୍କ ଉପରେ ଏଇଟା ଖାଲି ପ୍ରେସର ପକାଉଛନ୍ତି ଖାଲି BMC କରିକି, ତା ପାଇଁ ଆଗେ ସ୍ପେସ୍ ଠିକ୍ କରିବେ ତାପରେ ଯାଇକି BMC ଲାଗୁ କରିବା କଥା ନା, ସନ୍ତୁଷ୍ଟ ତ ଏଥିରେ ନୁହେଁ 100% ଆମେ ସନ୍ତୁଷ୍ଟ ନୁହେଁ, ତା ପାଇଁ ଆଗେ ପାର୍କିଂ ପାଇଁ ସ୍ପେସ୍ ଦରକାର ରଖିବା ଦରକାର BMC, ତାପରେ ଯାଇକି ଆମ ଚାର୍ଜ ଲଗାଇଲେ କିଛି ଅସୁବିଧା ନାହିଁ। BMC ଘଣ୍ଟାକୁ 10 ଟଙ୍କା ଲେଖା ମିନିମମ୍, 2 ଘଣ୍ଟାକୁ 20 ଟଙ୍କା ଲେଖା ନେଉଛି, 2 ଘଣ୍ଟାକୁ 20 ଟଙ୍କା ଲେଖା ନେଉଛି, କଷ୍ଟମରମାନେ କିନ୍ତୁ ବେଶୀ ସମୟ ରହିଯାଉଛନ୍ତି, ଯେତେବେଳେ ଆହୁରି ବି ପଇସା ମାଗୁଛନ୍ତି, ତେଣୁ ଏଇଟା BMC ଯେଉଁ 20 ଟଙ୍କା ଲେଖା କରିଛି ଏଇଟା ବର୍ଷେ ଖଣ୍ଡେ ଫ୍ରି କତିରେ ହେଇଥାନ୍ତା ଭଲ, କାହିଁକିନା କୋଭିଡ଼ ସମୟ ସେ ବର୍ତ୍ତମାନ ଲୋକମାନେ ବହୁତ ହତସଂସ ବି ହେଇଛନ୍ତି। ମୁଁ ଆଜି 3 ଥର ଆସିଲିଣି ଏ ଜାଗାକୁ, 3 ଥର ହିଁ 20-20 60 ଟଙ୍କା ଦେଇସାରିଲିଣି, ଆଗରୁ ସକାଳେ ଦେଇଥିଲି 20 ଟଙ୍କା, ପୁଣି ମଝିରେ ଆସିଥିଲି ଏଇ 20 ଟଙ୍କା, ପୁଣି ଯେତେ ଥର ଆସିଲେ ବି 20 ଟଙ୍କା ଲେଖା ଦେବାକୁ ପଡ଼ୁଛି, ଆଗରୁ ମିନିମମ୍ 20 ଟଙ୍କା ଯେଉଁ ଥିଲା 2 ଘଣ୍ଟା କ'ଣ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ରହିଲେ କିଛି ଅସୁବିଧା ହେଉଥିଲା, ଏବେ ଯେଉଁ 20 ଟଙ୍କା ଲେଖା କରିଦେଇଛି ମିନିମମ୍ 2 ଘଣ୍ଟାକୁ, 3 ଘଣ୍ଟା ଯଦି ରହିବେ ଆଉ 20 ଦେବେ, ସେ କିନ୍ତୁ ବହୁତ ବାଧୁଛି କିନ୍ତୁ ଦେବା ପାଇଁ, କିନ୍ତୁ ଏତେ ପଇସା କରିବା ମିନିମମ୍ଟା 5 ଘଣ୍ଟା ଯଦି କରନ୍ତା ଖୁସି ବି ହୁଅନ୍ତୁ ଆମେ।
ଦେଖନ୍ତୁ ପାର୍କିଂ ଫି ଯେଉଁ ବଢ଼ାଉଛନ୍ତି ସେ ବଢ଼େଇବାଟା ଆକ୍ଚୁଆଲି ଠିକ୍ ହେଉନି କାହିଁକିନା ବାରମ୍ବାର ଆମେ ମାର୍କେଟିଂ କରିବାକୁ ଆସୁଛୁ, ଥରକୁ ଦୁଇ ଥର ପାଞ୍ଚ ଥର ଦିନରେ ଆସୁଛୁ ଭଲ ମନ୍ଦ ଛୋଟ ବଡ଼ ଜିନିଷ କିଣିବାକୁ, ତା ଦ୍ୱାରା ଯଦି ପାଞ୍ଚ ଟଙ୍କା ଲେଖା ପାଞ୍ଚ ଥର ଆସିଲେ ପାଞ୍ଚ ଟଙ୍କା ପଚିଶ ଟଙ୍କା ଦେବୁ, ଏଇଟା ଏଇଭଳି ଜିନିଷଗୁଡ଼ା ସବୁ ଠିକ୍ ହେଉନି ଗଭର୍ଣ୍ଣମେଣ୍ଟର।